ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆଜି ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ ଆଇଟମ୍ କରୁଛି। ବାଇଗଣ ଆଉ ଟମାଟର ଗୋଟେ ଚଟଣି କିମ୍ବା ଭର୍ତ୍ତା ବନାଉଛି। ତ ମୁଁ ଜିରା ଆଉ ପିଆଜ ଦେଇକି ଫାଷ୍ଟ ଭାଜି ନେଲି। ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଟମାଟୋ, ଗୋଟେ ବଡ଼ ଟମାଟୋ ଗୋଟେ କାଟିକି ରଖିଥିଲି, ତ ମୁଁ ତାକୁ ବି ପକାଇ ନେଉଛି। ଟମାଟୋ ଟିକେ ନରମ ହେଇ ଆସିଲା ପରେ ଗୋଟେ ଚାମଚ ଅଦା ରସୁଣ, ଆପଣ ଗ୍ରେଟେଡ଼୍ କରିକି ବି ଦେଇପାରିବେ। ଯେହେତୁ ମୋ କତିରେ ପେଷ୍ଟ ଥିଲା, ମୁଁ ପକାଇ ନେଇଛି। ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ମୁଁ ପକାଇ ନେଇଛି। କିଛି କରେଣ୍ଟ ଚାଲିଗଲା ଆକ୍ଚୁଆଲି, ସେଥିପାଇଁ ଟିକେ ଲାଇଟ୍ କମ୍ ପଡ଼ିଲା। ଦେଖନ୍ତୁ, ଭଲସେ ମସଲା ହେଇଗଲାଣି, ତେଲ ଛାଡ଼ିଗଲାଣି, ଟମାଟୋ ବି ପୁରା ନରମ ହେଇଗଲାଣି। ଏବେ ମୁଁ ବାଇଗଣ ତିନିଟା ପୋଡ଼ିକି ରଖିଛି, ପୋଡ଼ିକି ତାକୁ ଚୋପା ଛଡ଼େଇକି ରଖିଛି। ଏବେ ଏଇଥିରେ ପକାଇ ନେବା। ଏଥିରେ ମୁଁ ହାଲକା ହଳଦୀ ଆଉ ଲଙ୍କା ଗୁଣ୍ଡ କେବଳ ପକାଇଛି, ଆଉ କିଛି ବି ପକାଇ ନାହିଁ। ଆପଣ ଚାହିଁଲେ ଗୋଟା ରସୁଣ, କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ। ଯେହେତୁ ଆମର ଛୋଟ ଛୁଆ ଅଛନ୍ତି, ଖାଇବେ, ମୁଁ ପକାଉନି। କଞ୍ଚା ଲଙ୍କା ବାସ୍ନା ବି ବଢ଼ିଆ। ଧନିଆ ପତ୍ର ଏବେ ତ ସିଜିନ୍ରେ ମିଳୁନି, ଧନିଆ ପତ୍ର ପକାଇଲେ ବି ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ଏଠି ମୁଁ ଭଲସେ ତାକୁ ପୁରା ଭଲସେ ପୁରା ଚକଟି ନେବି। ପୁରା କେଣେ ବି ବାଇଗଣ ହୁଡ଼ା ହୁଡ଼ା କିମ୍ବା ଟମାଟୋରେ ବି କିଛି ରହିବନି। ତ ଏକାଥରେ ଭଲସେ ସ୍ମାସ୍ କରିନେବା। ଚକଟାରେ ମୁଁ ଚକଟି ନେବି ପୁରା ଭଲସେ। ଆଉ ହେଇଗଲାଣି ବି ମୋର। ଟିକେ ହାଲିଆ ନୋଉଟ ପାଉଟ କରିକି ହାଲକା ଗରମ ମସଲା ଛିଞ୍ଚିଦେବା। ଆମର ବାଇଗଣ ଟମାଟୋ ଭର୍ତ୍ତା ରେଡ଼ି। ଆଉ ଆକୁ ଆପଣ ଭାତ, ରୁଟି, ପଖାଳ ଯାହା ସାଙ୍ଗରେ ଖାଇଲେ ବି ଭଲ ଲାଗିବ।